ମୁଁ ଜାଣିବାକୁ ଚାହୁଁଥିଲି, ଅଭିଯୁକ୍ତ ସତ୍ୟଜିତ ସାମଲ ଯିଏ ଅଛନ୍ତି, ଯାହାକୁ ପୋଲିସ ଆରେଷ୍ଟ କରିଛି, ଆପଣ ତାଙ୍କ କେବେଠୁ ଏବଂ କେମିତି ଜାଣିଛନ୍ତି? ସାର୍ ମୁଁ ଜାଣିବାର, ସାର୍ ଗୋଟେ ସପ୍ତାହଟେ ଭିତରେ ଏମିତି ହେଇଥିବ, ସେ ମୋତେ ମ୍ୟାଟ୍ରିମୋନି ସାଇଡ଼ରୁ ହିଁ ରିକ୍ୱେଷ୍ଟ ପଠେଇଥିଲେ। ଆଉ ମାନେ ସେ ବହୁତ ମାନେ ବାହାହେବା ପାଇଁ ସାର୍ ବହୁତ ଟିକେ ଜଲ୍ଦି ଜଲ୍ଦି ହିଁ କହୁଥିଲେ। ସେ ଆପଣଙ୍କ ନମ୍ବର କୋଉଠୁ ପାଇଥିଲେ ମ୍ୟାମ୍? ସେ ମ୍ୟାଟ୍ରିମୋନିରୁ ହିଁ ପାଇଥିଲେ। ଆଉ ସେ ଆପଣଙ୍କୁ କ'ଣ କହୁଥିଲେ? ଜଲ୍ଦି ଘରେ ଜଣାଅ, ବାହା ହେଇଯିବା, ଆଉ ମୋର ଏମିତି, ମୁଁ ପୋଲିସରେ ଜବ୍ କରୁଛି, ମୋର ଭଲ ଅଛି, ମୁଁ ଏଇ ଟାଇପ୍ର, ମୁଁ ପର୍ ମନ୍ଥ 1.5 ଲକ୍ଷ ଉପରେ ପାଉଛି, ଏମିତି ଅଛି ସେମିତି ଅଛି, ମାନେ ସବୁ ଏଇ ଟାଇପ୍ର ହିଁ କହୁଥିଲେ ମୋତେ। ଆପଣଙ୍କ ମ୍ୟାଟ୍ରିମୋନିଆଲ ଷ୍ଟାଟସ୍ କ'ଣ ରଖିଥିଲେ ମ୍ୟାମ୍? ମୋର ଡିଭୋର୍ସ ଥିଲା। ସେଥିପାଇଁ ବୋଧେ ସେ ଚାହୁଁଥିଲେ ଆପଣଙ୍କୁ ବିବାହ କରିବାକୁ। ହଁ, ପୂର୍ବରୁ ମ୍ୟାଡ଼ାମ ଆପଣ କେବେ ଠକେଇର ଶିକାର ହୋଇଛନ୍ତି କି? ନାଇଁ ନାଇଁ ସାର୍, ମୁଁ କେବେ ବି ଏମିତି ହେଇନି। ଆପଣଙ୍କ ସାଙ୍ଗ ସାଥୀ କିଏ ଏଇଭଳି ଠକେଇର ଶିକାର ହୋଇଥିଲେ ଆପଣ କାହାକୁ ଜାଣିଛନ୍ତି କି? ଗୋଟେ ଫ୍ରେଣ୍ଡ ଜଣେ ଠକେଇର ଶିକାର ହେଇକି ସେ ହିଁ ମୋତେ ଜଣେଇଥିଲେ ଯେ ଏଇ ଟାଇପ୍ର ମ୍ୟାଟ୍ରିମୋନି ସାଇଟ୍ରେ ବହୁତ ଫ୍ରଡ୍ ହେଉଛି, ତ ଦେଖିକି ଜାଗ୍ରତ ହୋଇକି ହିଁ ସମସ୍ତଙ୍କ ସହିତ କଥା ହେବା। ଆମ ପାଖେ ଯାହା ଖବର ଅଛି, ଆପଣଙ୍କ ଜଣେ ସାଙ୍ଗ ଠାରୁ ସେ 50-60 ହଜାର ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ହଁ ସାର୍, ସିଏ ବି ସେ ସାଙ୍ଗ ହିଁ ମୋତେ ଜଣେଇଥିଲେ ଯେ ସତ୍ୟଜିତ ସାତମଲ, ଯିଏକି ମାନେ ମ୍ୟାଟ୍ରିମୋନିରେ ବହୁତ ଝିଅଙ୍କୁ ଫସାଇକି 50-60 ହଜାର ଏମିତି କାର୍ଡ଼ ଲୁଟ୍ କରିକି ନେଇଛି। ପୋଲିସ ପାଖରେ ଯାହା ତାଲିକା ଅଛି ସେଥିରେ ଆପଣଙ୍କ ନାଁ ମଧ୍ୟ ଅଛି, ତେଣୁ ଆପଣ ତା ବିଷୟରେ ମ୍ୟାମ୍ କ'ଣ କହିବାକୁ ଚାହିଁବେ? ସାର୍, ତାକୁ ତ ନିହାତି ଭାବରେ ଶାସ୍ତି ଦେବା ଦରକାର, ଆଉ ମ୍ୟାଟ୍ରିମୋନି ସାଇଡ଼୍ରେ ତ ବହୁତ ସାରା ଫ୍ରଡ଼୍ ହେଉଛି, ବଟ୍ ପୋଲିସ ତା ପାଇଁ ଟିକେ ଗୁରୁତର ହୁଅନ୍ତୁ, ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରିକି ଶାସ୍ତି ଦିଅନ୍ତୁ। ଏନେଇ ଆପଣ ଥାନାକୁ ଯିବେ କି? ନାଇଁ ନାଇଁ ସାର୍, ଥାନାକୁ ତ ଯାଇପାରିବିନି।